ଦେଖୁଛ ମୁଁ କେତେ ପତଳା ଏଟା ଓଳେଇ ହଉଛି ମୋଟ ମୁଁ ବୁଝିପାରିବି ଥାଉ ଥାଉ ଆମେ ଚାଲିଲୁ ସେମାନେ ଥାଉଛୁ ସବୁ ଆମେ ଟିକେ ବୁଲି ବୁଲା ନା ଠାକୁର ଆଡ଼େ ଆଇବା ଆଉ ମାନେ କେତେ ଲୋକ ମାନେ ପ୍ରବଳ ଲୋକ କାର ବାଇକ୍ ମାନେ ଫୁଲ ବନ୍ଧଡ଼ିଆ କରିଥିଲା ଏଇଟା ହେଲା ମାନେ ବନ୍ଧ ମାନେ ଏବେ ନୂଆ ହେଇଛି ବନ୍ଧଟା ବୁଲିକିନା ବେରାଡ଼େ ऐसी जीत अब चाहे जिंदगी ऐसी जीत अब चाहे जिंदगी बाट बंद देखिए मैंने खुम्बेश्वर पार्क है जी चलो पार्क भी दिया ସବୁ ଦେଖାଅ ମାନେ ବହିବା ପାଇଁ ବସିବା ପାଇଁ ଆରେ ଯାକୁ ଦିଅ ଭଲ ଲାଗିବ ଆରେ ତାସ ଖେଳିବା ପାଇଁ ପାଲ ପକେଇନା ତାସ ଖେଳିବା ପାଇଁ କରାହେଇଛି ନହେଲେ ମଦ ପିଲେ ବି ଚଳିବ ଯାହା କରିପାରିଲେ ମାନେ ପାଣି କରାହେଇଥିଲା ସିନେରୀ କରାହେଇଥିଲା ଚାଲୁଛି ନା କିଛି ଆମକୁ ଜଣା ଆମେ କେବେ ଆଇଛି ଫାଷ୍ଟ ଟାଇମ୍ ଆଉଛି ନା ମୁଁ ଏଠି ଆଉଛି ଏଇଟା କିଏ ଗାବ ଆସିବେ ଏଇଟା ଫଟୋ ମାନେ ଗ୍ରୁପ୍ ଫଟୋ ଉଠେଇବା ପାଇଁ ପୁରା ପୁରା ଦମଦାର ହେଇଛି ଆଇବେ ଫଟୋ ଉଠାଇ ଫଟୋ ରୁହନ୍ତୁ 5 ମିନିଟ୍ ୱେଟ୍ କରନ୍ତୁ ଆମେ ଫଟୋ ଉଠେଇ ଚାଲ ପୁରା ଦେଖାଯିବ पार्क भीतर ये लाइट लगी सब जगार मैंने केटा घंटी बहुत दूर घंटी सब लाइट लगी रात मिसी मस्त देखा जात गोटे दोली दोली जी खेल चाहिए ये गोटे मानने सैंडिया गोटे अच्छी दोली दीटा बुलिया मैंने छुआक कि शांति चल पीढ़ कैसे लोग नहीं चलतु जा माने उपरको जा ऊपर अच्छी गोटे कही माने साप माने पथरटा साप हो जाए नहीं सॉरी सापटा पथर हो जाए चलतु जा बहकी सभी जुबां है हम हैं हजारों में अब की कमी जरा है हर चीज खास है अब है जो है वो समा है तुम रह सके तो रबा है अब है जो है वो समा है तुम रह सके ऐसी এই পথরটা কইতে মানে ঠাকুর মানে সাপড়া সাপড়া মানে ঠাকুর মারিছে যে পথর হয়ে যাইছে এটা মানে বহুত বার লম্বিছি উগি জঙ্গল শেষ হয়েছে মোট মুই ধরছি মানে সেইটা যে পানি যাଉଛି সেইটু একটু মুন্ড একটু সাপ ବୋଲି কইছে গন্ডি এই পিলার ফটো দেখন্তু ইয়াডୁ মানে পানি আউছি দুনিয়া পানি মিনা যাଉଛି তলକୁ বুলি ଯାଉଛି ପାଣି ହାଡେ ହାଡେ ନା ଦେ ମୁଁ ଫଟୋ ସୁଟ୍ ଚାଲିଛି ଆମର କାହ୍ନୁ ଭାଇଙ୍କର ଫଟୋ ଗୋଟେ ସୁଟ୍ ହବ ପୋଜଟା କେମିତି ଲାଗୁଛି କହିବେ ବ୍ରାଣ୍ଡ ପୋଜ ମାନେ ସାପର ମାନେ ଉପରକୁ ପାହାଡ଼ ଉପରକୁ ଯିବା ଆସନ୍ତୁ ଲେଟ୍ସ ଗୋ ऐसी जीत अब चाहे जिंदगी ऐसी जीत अब चाहे जिंदगी है
ହଁ ଠିଆ ହୁଅ ମୁଁ ଉଠେଇ ଦେଉଛି ସମସ୍ତଙ୍କର ଉଠା ପ୍ରିୟା ମୋର ଏକି କଲ ଭଲ ପାଇ ଭୁଲିଗଲ ମନ ଦେଲି ଧନ ଦେଲି ଜାଗା ଦେଖି हमसे ये सोच कर कोई वादा करो हमसे ये सोच कर कोई वादा करो एक वादे पे उम्रें गुजर जाएगी एक वादे पे ଆମେ ମାନେ ଆଇଥିଲୁ ପାହାଡ଼କୁ ଚଢ଼ି ଚଢ଼ାଇକିନା ଭିଡ଼ିଓ ଫଟୋ ଫୁଟି କରିସାରିଲୁ ଚାଲନ୍ତୁ ଯିବା ଏବେ ଖାଇବା ପାଇଁ ହେଇସାରିଲା ଖାଇବା ଆସନ୍ତୁ ଯିବା कुछ तो है जो दिल घबराए कुछ तो है जो सांस ना ମନ୍ଦିର ପଟେ ଚାଲ ମନ୍ଦିର ଏ ପିଲାକୁ ଠକି ଦିଆହେଲା ତଳେ ପକେଇ ଦିଆହେଲା ଆମେ ଫିରେ ଯିବାର ଅଛି ସେଇଟା ଉଲ୍ଲେଖ କହିଲା ଗୋଟେ ନଳକୂଅ ଅଛି ଏଇଟା କହିଦେବୁ ଏଠି ମା ଆଖଣ୍ଡେଶ୍ୱର ମନ୍ଦିର ମା ରାମଚଣ୍ଡୀଙ୍କ ମନ୍ଦିର ଗୋଟେ ଶିବ ମନ୍ଦିର ଅଛି ଦେଖନ୍ତୁ ଏଠି ଭଗବାନ ହୋମ କରିବା ପାଇଁ ହେଇଗଲା ଶୋଷ ଲାଗିଲା ଟିକେ ପାଣି ପିଇକି ନେଇଯିବା ଆସନ୍ତୁ ମାନେ ଯାଇବ ବୁଲେଇବା ପାଇଁ ଶୋଷ ଲାଗିବ ଏଇଠି ଆଇକିନା ପାଣି ପିଇବେ ପାଣି ଖୋଜୁଥିବେ ନା ବଡ଼ ଈଶ୍ୱର ଲେଖା ହେଇଛି ଭାଇ ଗଲେ ପାଣି ପିଇବା ପାଇଁ ସାଇଡରେ ପାହାଡ଼ଟା ତ ଏଇ ମସ୍ତ ନଜାରା ମାନେ ଫଟୋ ସୁଟ୍ କରିବା ପାଇଁ ଯେ ଚାହିଁବ ସେ ଆଇବି ନା ଫଟୋ ସୁଟ୍ କରିବେ ଏଇ ମସ୍ତ ଜାଗା ଅଛି ପୁଣି ଆଇବା ପୁରା ପରେ ବେଳ ବୁଡ଼ିଆ ରାତି ହେଇକିନା କାଲି ସକାଳ ପାଇଲେ ନା ଯାହା ହବ ଫଟୋ ଭିଡ଼ିଓ ସବୁ ସୁଟ୍ କରାଯିବ ମାନେ ଆଜି ବଡ଼ ଦିନ ନା ଆଜି ମାନେ ଲୋକ ପ୍ରବଳ ବହୁତ ଲୋକ ଆଇଛନ୍ତି ଭୋଜି କରିବା ପାଇଁ ଏଡ଼େ ବଡ଼ ପିଲା ଗୋଟେ ଛୁଆଡ଼ା ଉପରେ ଓଳେଇ ହେଉଛି କହୁଛି ମୋତେ ବୁହିକିନା ନବ ତଥାପି ନେପାଳୀରେ ଆମର ବଳ ଅଛି ବୁହି ଆଣିଲା ଆମେ ବୁଲି ବୁଲା ନା ଫେର ଥର ଆଇଲେ ଭାରି ଭିଡ଼ ହବା କଥା ଚିକେନ ହେଉଛି ଛାଣା ସରିଲାଣି ये नाइट ड्यूटी कर ना शुई पड़ी निद प्रबल ताकू रुषया विकास प्रधान सहित हेल्पर आम साहू रुषे के गला एटा कौन कराई भाई आम खाइबू बोली तुम पहले कौन सरीगला खाइबा खाइबा